ହତ ଚମତ ହତ ଚମତ। ମୁଁ ତତେ ପୁରା ଭଲ କି ସଜେଇ ଦେଲି, ଏଇ ନେ ଦେଖେ। ଆ! ତୁମ ନାତୁଣୀକି ଏ କ'ଣ କରିଛୁ? ଦାଦା ମତେ କୃଷ୍ଣ ଭଳିଆ ସଜଉଥିଲେ। ପିଲାଟିର ମୁହଁ ନଷ୍ଟ କରିଦେଇଛୁ, ଦେଖ ମୁଁ କ'ଣ କରୁଛି। ପ୍ରିୟଙ୍କା ଆସେ, ମୁଁ ତୋତେ କୃଷ୍ଣଙ୍କ ଭଳି ସଜେଇଦେବି। ତତେ ସଜ କରିଦେଲି, ଏଥର ଜେଜେବାପା ଜେଜେମା ପାଖକୁ ଚାଲେ। ଜେଜେମା ଜେଜେବାପା, ଦେଖିଲ ମୁଁ କେମିତି ଦେଖାଯାଉଛି? ସେ ମୋ ନାତୁଣୀ ବହୁତ ସୁନ୍ଦର ଦେଖାଯାଉଛି। ତୁ ପୁରା କୁନି କୃଷ୍ଣଙ୍କ ଭଳି ଦେଖାଯାଉଛୁ। ମୁଁ ହଉଛି କୃଷ୍ଣ ଭଗବାନ। ଏବେ ସମସ୍ତେ ଆଦେଶ ପାଳନ କରିବେ। କୁନି କୃଷ୍ଣ, ଆପଣଙ୍କ ଆଦେଶ କ'ଣ? ଜେଜେମା, ତମ ପାଇଁ ଆଦେଶ ହଉଛି, ଯେତେବେଳେ ପ୍ରିୟଙ୍କାର ବୋଉ ପ୍ରିୟଙ୍କାକୁ ରାଗୁଥିବ, ତମେ ସବୁବେଳେ ଯାଇ ପ୍ରିୟଙ୍କାକୁ ବଞ୍ଚଉଥିବ। ହଉ ଭଗବାନ। ମୋ ପାଇଁ କି ଆଦେଶ ଅଛି ପ୍ରଭୁ? ଯେତେବେଳେ ପ୍ରିୟଙ୍କା ତମ ସାଙ୍ଗେ ଦୋକାନକୁ ଯିବ, ସେ ଯାହା ଖାଇବାକୁ ଚାହିଁବ ତାକୁ ସବୁ କିଣିକି ଦବ। ପ୍ରଭୁ, ମୋ ପାଇଁ ବି କିଛି ଆଦେଶ ଅଛି କି ନାହିଁ? ତମ ପାଇଁ ବି ଅଛି। ପ୍ରିୟଙ୍କାର କୁକୁରି ଆଉ ଚକୋଲେଟ ଚୋରି କରିକି ଖାଇବା ବନ୍ଦ କର। କୃଷ୍ଣ ଭଗବାନ ସବୁ ଦେଖୁଛନ୍ତି। ଆଉ ମୋ ପାଇଁ? ତମ ପାଇଁ ବି ଅଛି ଯେ। ହଁ ହଁ, କୁନି ଭଗବାନ କୁହନ୍ତୁ। ତମ ଝିଅ ପ୍ରିୟଙ୍କା ବହୁତ ଭଲ ଆଉ କ୍ୟୁଟ ବି। ତାକୁ କେବେ ହେଲେ ରାଗିବନି, ତାକୁ ବହୁତ ଗେଲ କର। ହେ କୁନି କୃଷ୍ଣ, ଆପଣ ସମସ୍ତଙ୍କୁ ଆଦେଶ ଦେଲେ, ହେଲେ ପ୍ରିୟଙ୍କା କଥା ତ କହିଲେନି। ସେ ବହୁତ ଭଲ, ତା ପାଇଁ କିଛି ବି ଆଦେଶ ନାହିଁ। କୁନି କୃଷ୍ଣକୁ ଭୋକ ଲାଗିଲାଣି, ଖାଲି ମୋ କଥା ଶୁଣୁଥିବ ନା କିଛି ଖାଇବାକୁ ବି ଦବ? ହଉ ଠିକ ଅଛି, ପ୍ରଥମେ ସମସ୍ତେ ମିଶିକି ବଡ଼ କୃଷ୍ଣଙ୍କୁ ପୂଜା କରିବା, ତାପରେ ସମସ୍ତେ ପ୍ରସାଦ ଖାଇବା। ହଉ ହଉ। ବୋଉ, ପୂଜା ତ ସରିଗଲା, ମତେ ରାକ୍ଷୀ ଲଡୁ ଦଉନ। ଏଇ ନେ। ବୋଉ, ଲଡୁ ବହୁତ ବଢିଆ ହେଇଛି।